ମୁଁ ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, କୋରାପୁଟ। ଦେଖନ୍ତୁ, ଓଡ଼ିଶାର 4.5 କୋଟି ଜନତାର ଆରୋଗ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ନିଜେ ଜଣେ ମଣିଷ ମୁଁ ନିଜେ ଜଗନ୍ନାଥ ବୋଲି କହିବାଟା ଦୁଃଖଦାୟକ ଘଟଣା। ଆକୁ ଆମେ ବିଜୁ ଜନତା ଦଳ ତରଫରୁ ଘୋର ବିରୋଧ କରୁଛୁ। କିଛି ଦିନ ପୂର୍ବେ କୋରାପୁଟରେ ଏକ ରାଲି ହେଲା। ରାଲିରେ ଦୁଇ ଜଣ ବିଧାୟକ, ବିଜେପିର ଜଣେ ଭଉଣୀ ପୂର୍ଣ୍ଣିମା ନାୟକ, ସେ ନିଜେ ଗାଡ଼ିରେ ରାଲି କରି ବୁଲୁଥିଲେ। ସେ ସମୟରେ ମାନ୍ୟବର ବିଧାୟକ କହିଛନ୍ତି ଯେ ମୁଁ ଜଗନ୍ନାଥ, କୋଟପାଡ଼ ବିଧାୟକ ବଳଭଦ୍ର ଆଉ ପୂର୍ଣ୍ଣିମା ନାୟକ ହେଉଛନ୍ତି ସୁଭଦ୍ରା ବୋଲି ନିଜେ ସେମାନେ ଆକ୍ଷେପ କରି ନିଜେ ଭଗବାନଙ୍କର ସଦୃଶ ନିଜକୁ ବୋଲି କହୁଛନ୍ତି। ତାଠୁ ଦୁଃଖଦାୟକ ଘଟଣା ଆଉ ନ କହିଲେ ସରେ।